ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜ ପଞ୍ଚାୟତର ଅସୁରା ହାଟସାହି ଗ୍ରାମର ଗରିବ ପରିବାରଙ୍କ ଉପରେ ପଡ଼ିଛି ବିଜୁଳି ଚଡ଼କ, ଯାହାକି ବିଦ୍ୟୁତ ବିଭାଗର ଅଜବ ନୀତି ପାଇଁ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗରିବ ପରିବାର। ଏବଂ ଏମାନଙ୍କ ଘରେ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ଏମାନଙ୍କୁ ବିଦ୍ୟୁତ ବିଭାଗ ଧରାଇ ଦେଉଛି ଲମ୍ବା ଲମ୍ବା ବିଲ୍। ସୂଚନାଯୋଗ୍ୟ କି ଗ୍ରାମର ମଞ୍ଜୁଲତା ବେହେରା, ଗୀତାଞ୍ଜଳି ବେହେରା, ପାର୍ବତୀ ବେହେରା, ବିନୋଦ ବେହେରା ଓ କମଳିନୀ ବେହେରା ସରକାରୀ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ସଂଯୋଗ ପାଇଁ ଆବେଦନ କରିଥିଲେ। ପରେ ସେମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ବିଦ୍ୟୁତ ବିଭାଗ ପକ୍ଷରୁ ସମସ୍ତଙ୍କ ଘରେ ମିଟର ବସାଯିବା ସହ ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି କହିଥିଲେ। କିନ୍ତୁ ଆଜକୁ 6 ମାସର ଉର୍ଦ୍ଧ୍ୱ ହେବ କୌଣସି ଘରେ ବିଦ୍ୟୁତ ସଂଯୋଗ କରାଯାଇନଥିବା ବେଳେ ଘରକୁ ଆସୁଛି ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍। ତେବେ ଘରେ ବିଜୁଳି ବତୀଟିଏ ଜଳିନଥିବା ବେଳେ ମୋଟା ଅଙ୍କର ବିଲ୍ ଦେଖି ଏବେ ମୁଣ୍ଡରେ ହାତ ଦେଇଛନ୍ତି ଏହି ଗରିବ ପରିବାର। ହେଲେ ଆମେ ଖଟିଖିଆ ଗରିବ ଲୋକ ଏତେ ଟଙ୍କାର ବିଲ୍ କେମିତି ଦେବୁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେଣୁ ସରକାରଙ୍କ ଯୋଜନା ଆମର ଦରକାର ନାହିଁ କି ଆମକୁ ବିଜୁଳି ଦରକାର ନାହିଁ କହି କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏ ନେଇ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରାଯିବାରୁ ଏହି ବିଲ୍କୁ ନେଇ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଏହା ଏକ ପ୍ରୋଭିଜନାଲ୍ ବିଲ୍ ଯାହା କୌଣସି ଗ୍ରାହକକୁ ଦେବାକୁ ପଡ଼ିବ ନାହିଁ ବୋଲି ତାଙ୍କ ମତାମତର ସୂଚନା ମିଳିଛି। ତେବେ ସେ ଯାହା ହେଉନା କାହିଁକି ମିଟର ବୁଲି ନାହିଁ କି ବିଜୁଳି ବି ଜଳି ନାହିଁ, ହେଲେ ମୋଟା ଅଙ୍କର ବିଲ୍ ହାତରେ ଧରି ଚିନ୍ତାରେ ଏହି ଗରିବ ପରିବାର। ସୌଭାଗ୍ୟ ଯୋଜନାରେ କହିଲେ ଲାଇନ୍ ଦେଇଗଲେ, 6 ମାସ ବିତିଗଲାଣି, କରେଣ୍ଟ ଦେଇନାହାନ୍ତି, ଘରେ ବଲ୍ ବି ଜଳି ନାହିଁ, 6 ମାସ ପରେ ବିଲ୍ ଆସି ଲାଗୁ ହେଇଛି 2213 ଟଙ୍କା। ମୁଁ ଆଜ୍ଞା ଗରିବ ଲୋକ, ମୁଁ କୋଉଠୁ ଆଣିବି 2213 ଟଙ୍କା ଆଣିକି ଭରିବି? ମୁଁ ଚାହୁଁଛି ଏ ମିଟର ଖୋଲିକି ନେଇଯାଆନ୍ତୁ, ମୋର ଏ ମିଟର ଦରକାର ନାହିଁ, ତୁମ ଲାଇନ୍ ଦରକାର ନାହିଁ, ମୋର ପରେ ସେ ଅନ୍ଧାର ରହିଥିନି, ସେ ଅନ୍ଧାର ରହିବି। ସରକାର ଯଦି ଏତିକି କରିଥିଲେ ଫ୍ରିର ଦେବା ପାଇଁ, ସେତିକି ତ ହେଇପାରିଲାନି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।